ରସଗୋଲାଟା ହେଉଛି ପ୍ରକୃତରେ ଓଡ଼ିଶା ପ୍ରଡକ୍ଟ। ଜଗନ୍ନାଥଙ୍କ ପାଖେ ଭୋଗ ହୁଏ। ଜଗନ୍ନାଥ ଯେତେବେଳେ ରଥରୁ ଫେରନ୍ତି, କେମିତି ପ୍ରମାଣ ଆପଣ ପାଇଲେ? ଲକ୍ଷ୍ମୀ ଅଛି ଇତିହାସ ଆମର, ଏ ବଙ୍ଗାଳୀ ମାନେ ରସଗୋଲା ମା କାଳିଙ୍କି ଯାଚିଲେ, ସେ ଖାଇଲେନି, ସେ କହିଲେ ରସଗୋଲା ଜଗନ୍ନାଥ ଯେତେବେଳେ ଭଉଣୀକି ନେଇ ରଥରେ ଯାଆନ୍ତି, ଲକ୍ଷ୍ମୀ ରାଗରେ ଜର୍ଜରିତ ହୋଇଥାନ୍ତି, ସେତିକିବେଳେ ନାରାୟଣ ଜଗନ୍ନାଥ ଲକ୍ଷ୍ମୀ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଖୁଆଇଥିଲେ ଏବଂ ବାଣ୍ଟିଥିଲେ। ତେଣୁ ରସଗୋଲାଟା ହେଉଛି ଆମର କିମ୍ବଦନ୍ତୀ, ରସଗୋଲାଟା ଆମର ପୌରାଣିକ, ରସଗୋଲା ହେଉଛି ଆମର ଇତିହାସ, ରସଗୋଲା ହେଉଛି ଜଗନ୍ନାଥଙ୍କ ଭୋଗ। ଭାଇ ଯୋଉ ଚୋର ଧରା ପଡ଼ିଲେ ସେ ବିଷୟରେ କୁହନ୍ତୁ, ଯୋଉ ବଙ୍ଗାଳୀ ଚୋର ଧରା ପଡ଼ିଲେ ରସଗୋଲା ଭୋଗ ଦେଇକି? ହଁ, ବଙ୍ଗାଳୀ ସବୁ ଧରା ହେଇଛନ୍ତି ରସଗୋଲା ଭୋଗ ଦେଇକିରି। ଭଗବାନ ଦେଖେଇଛନ୍ତି, ମା କାଳୀ ଦେଖେଇଛନ୍ତି, ସ୍ୱୟଂ ଜଗନ୍ନାଥ ଦେଖେଇଛନ୍ତି। ତେଣୁ ରସଗୋଲା ଓଡ଼ିଶାର ଭୋଗ, ଜଗନ୍ନାଥଙ୍କ ଭୋଗ, ଜଗନ୍ନାଥଙ୍କ ନୀତିରେ ଲାଗେ। ଥ୍ୟାଙ୍କ ୟୁ, ଧନ୍ୟବାଦ।